ସଚିବ ସରକାର ଉପରେ ପୁଣି ବର୍ଷିଲେ ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଅନ୍ଧ ପୁତୁଳି ବାନ୍ଧିଛି କିଏ? ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛନ୍ତି ସରକାର। ରାବଣ ଓ ଦୁର୍ଯ୍ୟୋଧନ ରୂପୀ ଅହଙ୍କାର ବେଶୀ ଦିନ ନୁହେଁ। ମୁଖ୍ୟମନ୍ତ୍ରୀଙ୍କୁ କିଏ ଘେରିକି ଅଛି ଏକଥା ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଅନ୍ଧ ପୁତୁଳି ବାନ୍ଧି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆଙ୍କ ଦୁଃଖ କଷ୍ଟ ଦୁର୍ଦ୍ଦଶା କିଛି ଦେଖାଯାଉନି। ଏଭଳି ଢଙ୍ଗରେ ପୁଣି ରାଜ୍ୟ ଶାସନ କଳକୁ ଟାର୍ଗେଟ୍ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମାଙ୍ଗାରେ ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀରେ ଡିଜିଟାଲରେ ଯୋଡ଼ି ହୋଇ ରାଜ୍ୟ ସରକାରଙ୍କ ହରିଲୁଟ୍ର କଳା ଚିଠା ଖୋଲିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାର ସ୍ଥିତି ଭଲ ଅବସ୍ଥାରେ ନାହିଁ। କୁଚକ୍ରୀମାନେ ଓଡ଼ିଶା ବିରୋଧୀ ଓ ଓଡ଼ିଶା ସମ୍ବେଦନକୁ ବୁଝୁନଥିବା ଶକ୍ତିମାନେ ଆଜି ଓଡ଼ିଶାକୁ ଲୁଣ୍ଠନ କରିବାର ବଡ଼ ଷଡ଼ଯନ୍ତ୍ର କରୁଛନ୍ତି। ଦୁର୍ନୀତି ଆଉ ଭ୍ରଷ୍ଟାଚାରରେ ବୁଡ଼ି ଉବୁଟୁବୁ ହେଉଛି ବିଜେଡି ସରକାର। ଗୋଟିଏ ପଟେ ଦୁର୍ନୀତି ଉପରେ ଜିରୋ ଟଲରାନ୍ସ ନୀତି ବାଣୀର ପ୍ରବଳ ପ୍ରଚାର କରାଯାଉଛି, କିନ୍ତୁ ନାକ ତଳେ ଦୁର୍ନୀତି ହେଲେ କେମିତି ଜାଣିପାରୁନାହାନ୍ତି ସରକାର ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ନବରଙ୍ଗପୁର ଜିଲ୍ଲା ଡେପୁଟି କଲେକ୍ଟର ପ୍ରଶାନ୍ତ ରାଉତ ଏବଂ ଓଡ଼ିଶାରେ ନିଜକୁ ବଡ଼ବଡ଼ିଆ ବୋଲାଉଥିବା ଲୋକଙ୍କ ଫଟୋ ମୋବାଇଲରୁ ମୋବାଇଲ ଘୁରି ବୁଲୁଥିବା ଉଦାହରଣ ଦେଇ ଦୁର୍ନୀତି ଅସ୍ତ୍ରରେ କରିଛନ୍ତି ପ୍ରହାର। ଆଜି ଯୋଉମାନେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ଘେରିକି ଅଛନ୍ତି, କିଏ ଘେରିକି ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା। ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି। ଆଜି ଯୋଉମାନଙ୍କ ଆଗରେ ଶାସନ ଅଛି, ଓଡ଼ିଶାର ବଡ ବଡ଼ିଆ ଯୋଉମାନେ ଆଜି ନିଜକୁ ବୁଲଉଛନ୍ତି, ସେଇମାନଙ୍କ ସାଙ୍ଗରେ ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କର ଫଟୋ ଆଜି ବୁଲୁଛି। ଜଡ଼ା ତେଲକୁ ମେଣ୍ଢା ବାଳ ସଦୃଶ ଆପଣ ଯୋଡ଼ି ହେଇକି ଅଛନ୍ତି। ରାଜ୍ୟ ସରକାରଙ୍କ କଳାରେ 5G କଣ୍ଟା, ନା ଢୋକି ପାରୁଛନ୍ତି ନା କାଢି ପାରୁଛନ୍ତି। ଓଡ଼ିଶା ସାରା 5G ସଚିବଙ୍କ ରାଜନେତା ଠାଣିକୁ ନେଇ ଅସନ୍ତୋଷ। ହେଲେ ନିଦାବିଷ୍ଣୁ ସାଜି ତାମସା ଦେଖୁଛନ୍ତି ସରକାର। 5G ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଆହୁରି ଶାଳିତ ହୋଇଛି ବିରୋଧୀଙ୍କ ସ୍ୱର, କିନ୍ତୁ ଅନ୍ୟପଟେ ବିଜେଡି ପୁଣି ରଖିଛି ତଥାକଥିତ ଘୋଷା ଉତ୍ତର। ଯେତେବେଳେ ସରକାର ମୁଣ୍ଡବିହୀନ ହୋଇଯାଏ ସେତେବେଳେ ଏଇଭଳି ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଆଜି ଓଡ଼ିଶା ସରକାର ମୁଣ୍ଡବିହୀନ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଯୋଉ ବିଜୁ ଜନତା ଦଳର ନେତାମାନେ ଇଏ କଥାକୁ ପ୍ରୋତ୍ସାହନ ଦେଉଛନ୍ତି ବା ସମର୍ଥନ ଦେଉଛନ୍ତି, ତାଙ୍କର ସ୍ୱାଭିମାନ ତାଙ୍କୁ ପ୍ରଶ୍ନ ପଚାରୁଛି କି ନାହିଁ ସେ କଥା ସେମାନେ ନିଜେ ଥରେ ବୁଝିବା ଦରକାର ଅଛି। ଯୋଉଟା 5G ଯୋଉଟା କରୁଛନ୍ତି ସେଟା ଗ୍ରହଣଯୋଗ୍ୟ ନୁହଁ। ତାଙ୍କର ବିଜୁ ଜନତା ଦଳର ତାଙ୍କର ଯଦି ଅଛନ୍ତି ବିଧାୟକ ଏବଂ ଏମ୍ପି ଏବଂ ମନ୍ତ୍ରୀମାନେ ଯଦି ଗ୍ରହଣ କରୁଥିବେ ସେଟା ବଡ଼ କଥା। ଓଡ଼ିଶାର ଜନସାଧାରଣ ତାକୁ କେବେ ବି ବରଦାସ୍ତ କରିବେ ନାହିଁ କି ସେମାନଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ। ତାଙ୍କର ଦଳର କଥା ସେମାନେ ବୁଝିବେ, କାହାକୁ ଡର ଲାଗୁଥିବ, କାହାକୁ ଟିକେଟ୍ ମିଳିବ ନ ମିଳିବ, କିଏ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସେମାନେ କରୁଥାଇ ପାରନ୍ତି। 5G ସଚିବ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି କାମର ତଦାରଖ କରିବା ପାଇଁ। ସେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ହେଉଛି ତାଙ୍କ ଦାୟିତ୍ୱ ଏବଂ ତାଙ୍କ କର୍ତ୍ତବ୍ୟ, କିନ୍ତୁ ତାକୁ ଯଦି ଭାରତୀୟ ଜନତା ପାର୍ଟି ରାଜନୀତି କରିବ ଏଥିରେ କାହାର କିଛି କହିବାର ନାହିଁ। ଇଏ ହେଉଛି ଆମ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟ। ଅବ୍ୟାପାର ବ୍ୟାପାର ସାର୍ କ'ଣ ବୁଝି ହେଉନି ସାର୍, ଓଡ଼ିଆ ତ କହୁଛି ବୁଝି ହେଉନି କାହିଁ, ବୁଝିବାକୁ ଚାହିଁଲେ ବୁଝିପାରେ। ଆମେରିକାରେ ବି ହେଉଛି, ଆମେରିକାରେ ଏକ୍ଜିକ୍ୟୁଟିଭ୍ ଅଲ୍ ପାୱାରଫୁଲ୍, ଗଣତାନ୍ତ୍ରିକ ଦେଶରେ ଇଏ ପୁଲ୍ ଆଣ୍ଡ ପ୍ରେସର୍ ଏ କାର୍ଯ୍ୟକ୍ରମ ଗୁଡ଼ିକ ସ୍ୱାଭାବିକ କଥା, ଆକୁ ନେଇକି ଅଧିକ ଚର୍ଚ୍ଚା କରିବା ହେଉଛି ଅବ୍ୟାପାର ବ୍ୟାପାର। ଗଣତାନ୍ତ୍ରିକ ଶାସନରେ ସଚିବ ବଡ଼ ନା ନେତା? ଯଦି ସଚିବ ସର୍ବେସର୍ବା କାହିଁକି ହେଉଛି ନିର୍ବାଚନ? ଜଣେ ଜନପ୍ରତିନିଧି ବିଧାୟକ ସାଂସଦ ମନ୍ତ୍ରୀଙ୍କ କାମ କ'ଣ? କିଏ କରୁଛି ଅଲ୍ ଇଣ୍ଡିଆ ସର୍ଭିସ୍ କଣ୍ଡକ୍ଟ ରୁଲ୍ ଉଲ୍ଲଙ୍ଘନ? କେନ୍ଦ୍ରରୁ DOPT ଚିଠି ପରେ ବି କାହିଁକି ଚୁପ୍ ବସିଛନ୍ତି ମୁଖ୍ୟ ଶାସନ ସଚିବ? ଏସବୁ ପ୍ରଶ୍ନ ଏବେ ସର୍ବଜନଙ୍କ ମନକୁ ଆନ୍ଦୋଳିତ କରୁଛନ୍ତି, କିନ୍ତୁ ସେକ୍ରେଟେରୀ ବାବୁଙ୍କ ଜିଲ୍ଲା ବୁଲାରେ ଲାଗୁନି ବ୍ରେକ୍। ସତେ ଯେମିତି ଯେତେ ଯିଏ ଯାହା କହିଲେ ବି କିଛି ଫରକ ପଡ଼ୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ମଲ୍ଲିକ ଓ ସୁମନ୍ତ ସାହୁଙ୍କ ସହ ରୋଶନ ରଥ ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।